ନମସ୍କାର ଦର୍ଶକ ବନ୍ଧୁ, ଇଏ ଦେଖିପାରୁଥିବେ ଫାର୍ମରୁ ସବୁ ଅଗାଡ଼ି ସବୁ ସଫା ହେଇଯାଇଛି। ଅଗାଡ଼ି ସଫା କରିସାରିଲା ପରେ ଫାର୍ମ ଭଲ ଭାବରେ ଓଳେଇ ଦେବେ। ଓଳେଇ ସାରିକି ଆପଣଙ୍କ ମେସିନ୍ କି ପାଣି ସୁବିଧା ଯାହା ଥିବ ଲଗେଇକି ଆପଣ ଭଲ ଭାବରେ ଫାର୍ମକୁ ଧୋଇ, ଫାର୍ମକୁ ଭଲ ଭାବରେ ଧୋଇବା ନିହାତି ଦରକାର। ଯଦି ଆପଣ ଫାର୍ମକୁ ଭଲ ଭାବରେ ନ ଧୋଇବେ କି ଫାର୍ମର ଯତ୍ନ ନ ନେବେ, ତାହେଲେ ଆପଣ କେମିତି ପ୍ରଫିଟେବୁଲ୍ ହେବେ? ଆପଣଙ୍କ ରୋଜଗାର ଏଥିରୁ ଆସୁଛି ନା। ଆପଣ ନିହାତି ଭଲ ଭାବରେ ଧୋଇବେ, ଏମିତି ଉପର ତଳ କରି ଆଜବେଷ୍ଟ ଓଗରେ ବି ଯେଉଁ ଯାଏଁ ତୁମେ ସୁବିଧା ପାଇବେ, ସବୁଆଡ଼େ ଭଲ ଭାବରେ ପାଣି ସ୍ପ୍ରେ କରିକି ଧୁଅ। ଆପଣ ଦେଖିପାରୁଥିବେ ଫାର୍ମକୁ କେମିତି ସବୁ ଧୁଆ ହେଉଛି। ପୁରା ଭଲ ଭାବରେ ପାଇପ୍ ଲଗେଇ ପାଣି ସ୍ପ୍ରେ କରି ଧୁଆ ହେଉଛି। ଏମିତି ଭଲ ଭାବରେ ଧୋଇ ନେବେ। ଫାର୍ମକୁ ଧୋଇ ସାରିଲା ପରେ ଏଇଭଳି ଭାବେ ଚାରିଆଡ଼େ ଚୂନ ଲେପିଦେବେ। ଚୂନଟା ଆକ୍ଚୁଆଲି ଆମର କେତେବେଳେ ଜୀବାଣୁ ମାରିଦେବ। ଆଗକୁ ବ୍ରଏଲର ଚାଷର ପ୍ରତ୍ୟେକଟି ଭିଡ଼ିଓ ଆସିବ, ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।